ନମସ୍କାର। ଆଜି ଆମେ ପିଣ୍ଟୁ ନନ୍ଦ ଅଙ୍କଲକୁ ମନେ ପକାଉଛୁ। ପିଣ୍ଟୁ ନନ୍ଦ ପାଇଁ ବଢ଼ିଆ ଗୀତଟେ ଥିଲା, "ଏ ଗୌରା ଆଜିକାଲି କ'ଣ ଖାଉଛୁ ମାଂସ, ଏଗୁଡ଼ା ଆଜିକାଲି କ'ଣ ପିଉଛୁ ଗୋରସ।" ଆସନ୍ତୁ ପଚାରି ଲୋକମାନଙ୍କୁ କେମିତି ମନେ ପକାଉଛନ୍ତି। ଆସନ୍ତୁ। ଆପଣମାନେ ପିଣ୍ଟୁ ନନ୍ଦ ଅଙ୍କଲ ପାଇଁ କ'ଣ କହିବାକୁ ଚାହୁଁଛନ୍ତି? ପିଣ୍ଟୁ ନନ୍ଦ ଆମ ପାଇଁ ଗୋଟେ ଭଲ ଆକ୍ଟର ଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ରରେ ବହୁତ ଅଭିନୟ କରିଛନ୍ତି ଏବଂ ତାଙ୍କେ ଗୌରା ନାମରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୌରା ନାମରେ ପରିଚିତ। ଆଉ ସିଏ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ସିଏ ବର୍ତ୍ତମାନ ଇଏ ତ୍ୟାଗ କରିଛନ୍ତି। ଆଉ ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ସମସ୍ତଙ୍କୁ ମିସ୍ କରୁଛନ୍ତି। ଆଉ ସିଏ ଆମ ଓଡ଼ିଆ ଚଳଚ୍ଚିତ୍ର, ଆମେ ତ ସମସ୍ତଙ୍କୁ ମନେ ପକାଉଛୁ ଆଉ ଝୁରୁଛୁ ମଧ୍ୟ। ଆଉ ଏଇ ତାଙ୍କ ସ୍ଥାନ ଆଉ କିଏ ନେଇପାରିବନି ଭାବୁଛୁ ଆମେ। ଆପଣ କୋଉ କୋଉ ଗୀତ ଭଲ ପାଆନ୍ତି? ଦେଖନ୍ତୁ, ଆମେ ଛୋଟ ପିଲାଠୁ ଶୁଣି ଆସୁ ଏଇ ଗୌରା ଗୀତଟା। ତାଙ୍କ ତ ପ୍ରଥମ ଯାଇ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିଥିଲେ। ତାଙ୍କ ଓଡ଼ିଆ ଗୌରା ଗୀତରେ ସାଙ୍ଗେ ବହୁତ ଗୌରା ନାମରେ ସାଙ୍ଗେ ପରିଚିତ ଥିଲେ। ଆଉ ଆମେ ତ ବହୁତ ସେଇ ଗୀତଟା ଆମେ ବହୁତ ଭଲ ପାଉଛେ, ଗୌରା ଗୀତଟି। ଆପଣ କୋଉ କୋଉ ଫିଲ୍ମ ଭଲ ପାଉଛନ୍ତି? ଦେଖନ୍ତୁ, ତାଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଇଏ ଇଣ୍ଡଷ୍ଟ୍ରିରେ ବହୁତ କାମ କରିଛନ୍ତି। ଆଉ ବେସିକାଲି ତାଙ୍କର ଖଳନାୟକ ଭୂମିକାରେ ଆମେ ତାଙ୍କୁ ବହୁତ ଦେଖିଛୁ। ଆଚ୍ଛା, ଆପଣ ବି ମନେ ପକାଉଛନ୍ତି, ଆମେ ବି ମନେ ପକାଉଛୁ। ଆଉ ଆଉ ଆସନ୍ତୁ, ଆଉ କାହାକୁ ପଚାରିବା। ଆସନ୍ତୁ। ଆପଣମାନେ ପିଣ୍ଟୁ ନନ୍ଦ ପାଇଁ, ପିଣ୍ଟୁ ଅଙ୍କଲ ପାଇଁ କ'ଣ କହିବାକୁ ଚାହୁଁଛନ୍ତି? ଦେଖନ୍ତୁ, ପିଣ୍ଟୁ ଭାଇ ବହୁତ ଭଲ ଗୋଟେ ଆକ୍ଟର ଥିଲେ। ତାଙ୍କର ଅଭିନୟ ବହୁତ ଭଲ ଲାଗୁଥିଲା। ହିରୋ ରୋଲ୍ ନେଉଥିଲେ, ଖଳନାୟକ ରୋଲ୍ ନେଉଥିଲେ, ଭିଲେନ ରୋଲ୍ ନେଉଥିଲେ ଆଉ ବହୁତ ସୁନ୍ଦର ସୁନ୍ଦର ଭାଇ ବି ରୋଲ୍ ନେଉଥିଲେ, ବାପା ରୋଲ୍ ନେଇଛନ୍ତି। ବହୁତ ସୁନ୍ଦର ଫିଲ୍ମ କରିଛନ୍ତି। ତାଙ୍କର ନାଁଟା ବେସିକାଲି ବିଖ୍ୟାତ କରିଛନ୍ତି। ଏ ଗୌରା ନାଁରେ ସେ ବହୁତ ବିଖ୍ୟାତ ବା ପରିଚିତ ହେଇଛନ୍ତି। ଆଉ ଆମ ଓଡ଼ିଶା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଗୋଟେ କ୍ଷତି ହେଇଛି। ଆଉ ଗୋଟେ ମୁଁ ତାଙ୍କ ପାଇଁ ବହୁତ ଦୁଃଖିତ, ମର୍ମାହତ। ଆଉ ତାଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ବି ମୁଁ ବହୁତ ସମୟ କିଛିଟା ସେୟାର କରିଛି। ସେ ବହୁତ ଭଲ ଲାଗୁଥିଲେ। ତାଙ୍କ ବିହେଭ୍, ତାଙ୍କ କଥାବାର୍ତ୍ତା ବହୁତ ଭଲ ଲାଗୁଥିଲା। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ସମସ୍ତଙ୍କୁ ବି ଗୋଟେ ରିକ୍ୱେଷ୍ଟ କରୁଛି, ମଦ, ବିଡ଼ି, ସିଗାରେଟ୍ ଏସବୁକୁ ଦୂରେଇ ରୁହନ୍ତୁ। ଏମିତି ବହୁତ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ବହୁତ ଲୋକ ଦୁନିଆରୁ ଚାଲି ବି ଯାଉଛନ୍ତି। ଆଉ କିଛି କାହାର କିଛି କ୍ଷତି ନ ହଉ ବା ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଆମେ ଏନେ ପିଣ୍ଟୁ ନନ୍ଦ ଅଙ୍କଲକୁ ମନେ ପକାଉଛୁ ଆଉ ମନେ ପକାଇଥିବୁ। ନମସ୍କାର।